ଆମର ଏକଦମ ଲିଟ୍ ଆଣ୍ଡ କ୍ଲିନ୍ ଯେତେଗୁଡ଼ିଏ ପ୍ରସ୍ତାବ ଆସିଛି, ରାଜନୈତିକ ପ୍ରସ୍ତାବ, ଅର୍ଥନୀତି ପ୍ରସ୍ତାବ, ସେ ସବୁ ଟିକନିକ ଚର୍ଚ୍ଚା ହେଇଛି। ସୁଦୃଢ଼ କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସରକାର ଆସିଲେ ସୁଦୃଢ଼ ସରକାର ହେବ। କାହିଁକି ନା ଏଭଳିଆ ବହିଆ ବାହାପିଆ ସରକାର ନୁହଁ। ଇଏ କହିଥିଲେ ଆମେ ଯଦି ଶାସନକୁ ଆସିବୁ, ନବୀନବାବୁ କହିଥିଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରି କରିବୁ, କୁଆଡ଼େ ଗଲା? ମହାନଦୀ ପାଣି ଯେଉଁ ଛତିଶଗଡ଼ ବନ୍ଧ ପକାଇ ରଖିଲା, 17,000 କୋଟି ଖର୍ଚ୍ଚ କରି ତଳେ ବନ୍ଧ ପକାଇବୁ, କୁଆଡ଼େ ଗଲା? 2 ଲକ୍ଷ ବେକାରୀଙ୍କି ପ୍ରତି ବର୍ଷ ଚାକିରି ଦେବୁ, କୁଆଡ଼େ ଗଲା? ଗୋଟେ ଭପା ସରକାର ଏଇନା ଯୋଜନା କରିଛି, ଖାଲି ପିଠା ଦେଇ ଭୋଟ୍ ନେବ, ଛତା ଦେଇକି ଭୋଟ୍ ନେବ, ସାଇକେଲ ଦେଇକି ଭୋଟ୍ ନେବ, ସ୍କୁଟି, ଏସବୁ ଲାଞ୍ଚ ଦେଇ ଭୋଟ୍ ଲୋକ ଏତେଟା ଆଉ ପ୍ରସ୍ତୁତ ନାହାନ୍ତି। ହଁ ହଁ, ଆମର 113 ଜଣଙ୍କୁ ଦେଇଛେ, ସେ କହିପାରିବେନି ସଭାପତି, ଆମେ କହିପାରିବୁ 113 ଜଣଙ୍କୁ କ୍ଲିୟର ଦିଆଗଲାଣି, ନିଶ୍ଚୟ ଲଢ଼ିବ, ମାଛି ଯାଅ ଚାରିଆଡ଼େ। ନା ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ। ଆରେ ନାଇଁ ମା, ଆଗ ଦେଖ ନମିନେସନ ହଉ, ଟିକେଟ୍ ଦିଆ ନାହିଁ ତମେ ବିଜେଡି ବିଜେପି, ଆଗ ଦିଆଯାଉ ବୋପା କଂଗ୍ରେସ। ଏ ସୁର ରାଉତରା କଂଗ୍ରେସରେ ଅଛି, କଂଗ୍ରେସରେ ମରିବ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରୁଛି, କରିବ ପୁଅ ବି। ଆଉ କ'ଣ ବ୍ଲଡ଼ ଗୋଟା ଆଡ଼େ, ଇଏ ବ୍ଲଡ଼ ଗୋଟା ଆଡ଼େ, ଯୋଡ଼ାକ ଯାକ ମୋର ଏକଦମ ଇସ୍ପାତ ବ୍ଲଡ଼, ଛୁଇଁଲା ମାନେ ଲାଗିଲା। କଂଗ୍ରେସ ଆସିଲା ହବ କ'ଣ? ତେଲେଙ୍ଗାନାରେ ଆଶା ଥିଲା, ସେ ବି କନଫର୍ମ, ଛତିଶଗଡ଼ କନଫର୍ମ, ମଧ୍ୟପ୍ରଦେଶ କନଫର୍ମ, ରାଜସ୍ଥାନ କନଫର୍ମ, ଖାଲି କ'ଣ ମିଜୋରାମଟା କଥା ମୋର ସନ୍ଦେହ ଅଛି। ଓଡ଼ିଶା ରେଡ଼ି ହେଇଗଲାଣି, ଶରତ ପଟ୍ଟନାୟକ ନେତୃତ୍ୱ ସରକାର କରିବ, ଆମର JPCC ସଭାପତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ରାହୁଲ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ କରିବେ।